ଦେଖନ୍ତୁ, ଜୟପୁରବାସୀଙ୍କୁ ନିର୍ବାଚନ ପ୍ରତି ଭୋଟର୍ସକୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମା' ଭଗବତୀ ପ୍ରଭୁ ଜଗନ୍ନାଥ ଜଗଜ୍ଜନନୀ ମା' ଖମ୍ବେଶ୍ୱରୀ ସବୁ ମା'ମାନଙ୍କର ଆଶୀର୍ବାଦ, ଭୋଟର୍ମାନଙ୍କର ଆଶୀର୍ବାଦ। ଏହି ପରିପ୍ରେକ୍ଷୀରେ ମୋତେ ସେମାନେ ଭୋଟ ଦେଇକି ତିନି ତିନି ଥର ଜିତେଇଛନ୍ତି ଏବଂ କୋରାପୁଟବାସୀ ବି ଦୁଇ ଥର ଜିତେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ସାଧା ଆଜି ସାରା ଓଡ଼ିଶାରେ ପରିଚିତ। ଯେଉଁ ଓଡ଼ିଶାରେ ପରିଚିତ ଯଦି କିଏ ଦେଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ପରିଚିତ। ମୁଁ ନିମିତ୍ତ ମାତ୍ର, ଏବଂ ମୋ ସରକାର ନଥିଲେ ବି ମୁଁ ଆଗରୁ ବି କହିଛି ମୁଁ କାମ କରିପାରିବି, ନିଶ୍ଚିତ ଭାବରେ ଦବଦବା କରିକିରି କାମ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଜୟପୁର ମୁଁ ଥିଲେ 18-19 ଦାୟିତ୍ୱ ଦେବି, 18 କିମ୍ବା 19 ଭଲ ସମୟ ଦେଖିକିରି ମୁଁ ଶପଥ ଗ୍ରହଣ କରିବି। ସେତେବେଳେ ମୁଁ ଜୟପୁରବାସୀଙ୍କୁ ଗୋଟେ ପ୍ରଣାମ କରିବି, ପୁନର୍ବାର ଆଉଥରେ ପ୍ରଣାମ କରିବି। ଇଏ ହେଉଛି ମୋର ନିଷ୍ପତ୍ତି।